କ'ଣ ନା ପଶା ଖେଳିବେ ସମସ୍ତେ ଜାଣିଛନ୍ତି ପଶା ଖେଳିବା ହେଉଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଉ ପଶାରେ ସମ୍ପୂର୍ଣ୍ଣ ଭାବରେ ଥାଏ ସବୁକିଛି କ'ଣ ଅଧର୍ମତା କିନ୍ତୁ ଏଠି କେବଳ କ'ଣ କରିବା ପାଇଁ ଇଏ ପଶା କେବଳ ମନୁଷ୍ୟକୁ ଚେତେଇ ଦେବା ପାଇଁ ପଶା ଯଦି ଖେଳନ୍ତି ଆପଣ କ'ଣ ହେବେ ନିଶ୍ଚିତ ଭାବରେ ବନ୍ଧନରେ ପଡ଼ିଯିବେ ସେଥିପାଇଁ ପଶା ଖେଳିବେ ଜାଣିଶୁଣି ମହାପ୍ରଭୁ ହାରିଯିବେ କାହିଁକିନା ଜଗତବାସୀଙ୍କୁ ଚେତାବନୀ ଦେଉଛନ୍ତି ଆପଣ ପଶା ଖେଳିବେ ଆଜି ଜିତିବେ କାଲି ହିଁ ହାରିବେ ସେଥିପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ହାରି ଯାଆନ୍ତି ହାରି ସାରିଲା ପରେ ସ୍ୱତନ୍ତ୍ର ଭାବରେ ମଦ ଯେଉଁ ଅଛନ୍ତି କ'ଣ ନା ମାଧବ ସେ ସାତ ଦିନ ଧରି ମହାଲକ୍ଷ୍ମୀଙ୍କ ପାଖରେ ମହାଲକ୍ଷ୍ମୀଙ୍କର ମନ୍ଦିରରେ ବନ୍ଧା ପଡ଼ିବେ ସେଥିପାଇଁ ପୁରୀର କଥା ଅଛି କ'ଣ ଗେଡ଼ି ଗେଡ଼ା କନିଆକୁ ଡେଙ୍ଗା ଡେଙ୍ଗି ବର ବୋଲି କୁହାଯାଇଛି ନା କ'ଣ ସ୍ୱତନ୍ତ୍ର ଭାବରେ ଗେଡ଼ି ଡେଙ୍ଗି କନିଆକୁ ଗେଡ଼ା ବର ବୋଲି କୁହାଯାଇଛି ଜୟ ଜୟ ଜଗନ୍ନାଥ ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ଶାନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ନିତ୍ୟୋତ୍ସବ ପାଳନ କରୁଛନ୍ତି ଆଜି ପରମ ପବିତ୍ର କୁମାର ପୂର୍ଣ୍ଣିମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମାର ଅବସରରେ ଅନେକ ନୀତି କାନ୍ତି ସେବା ପୂଜା ସହିତ ମହାପ୍ରଭୁଙ୍କର ସେବା ଅନୁଷ୍ଠିତ ହୋଇଥାଏ ପ୍ରାତ ସମୟରୁ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲାଯାଇ ମଙ୍ଗଳାଳତି ସମ୍ପନ୍ନ ପରେ ନିତ୍ୟ ଅବକାଶ ତତପରେ ସମସ୍ତ ଦୈନନ୍ଦିନ ନୀତି ସମ୍ପନ୍ନ ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ିସାରିବା ପରେ ମହାପ୍ରଭୁଙ୍କର ଚକ୍ର ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟଂ ସମପ୍ରଭୁ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନିନା ମୁଖ୍ୟଦାୟକ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜି ଶ୍ରୀକ୍ଷେତ୍ର ଭ୍ରମଣରେ ବିରାଜ ପ୍ରଦାର୍ପଣ କରିବେ ଦୈତାପତି ସେବକମାନେ ସୁଦର୍ଶନଙ୍କୁ ରତ୍ନ ସିଂହାସନରୁ ବିଜେ କରାଇ ଚୌଦଳରେ ବିରାଜମାନ କରାଇ ମହାପ୍ରଭୁ ସିଂହଦ୍ୱାର ଦେଇ ବାହାରି ଶ୍ରୀକ୍ଷେତ୍ରକୁ ପରିକ୍ରମା କରି ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ ଏବଂ ଆଜିର ପବିତ୍ର କୁମାର ପୂର୍ଣ୍ଣିମାର ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱୟଂ ମଦନ ସୁନ୍ଦର ଏବଂ ମହାଲକ୍ଷ୍ମୀ ଲକ୍ଷ୍ମୀଙ୍କର ଜଗମୋହନଙ୍କୁ ଯାତ୍ରା କରିଥାନ୍ତି ସେଠାରେ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ମୁଦିରଥ ଏବଂ ମାଙ୍କର ପ୍ରତିନିଧି ସ୍ୱରୂପ ଭିତର୍ଚ୍ଛ ମହାପାତ୍ର ସେଠାରେ କଉଡ଼ି ଖେଳ ଏବଂ ଶକଟା ଖେଳ ସମ୍ପନ୍ନ ପରେ ପୁନର୍ବାର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବଢ଼ିସାରିବା ପରେ ଭିତରେ ସିଂହାସନ ଉପରେ ସିଂହାସନର ତଳେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ଥ ଜୁଆ ଶକଟା ପଶା ଏ ସମସ୍ତ ଖେଳ ସମ୍ପନ୍ନ ପରେ ଏହି ଖେଳରେ ଗୋଟିଏ ଚୁକ୍ତି ହୋଇଥାଏ ଯେଉଁ ଖେଳରେ ଯିଏ ହାରିବ ସେ ତାଙ୍କ ପାଖରେ ବନ୍ଧା ହୋଇ ରହିବ ତେଣୁ ଲକ୍ଷ୍ମୀ ଏବଂ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ ଗୋଟିଏ ଚୁକ୍ତି ହୋଇ ଏ ଜୁଆ ଶକଟା କଉଡ଼ି ଖେଳରେ ମହାପ୍ରଭୁ ଏ ଖେଳରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିଲେ ତେଣୁ ହାରିବା ଚୁକ୍ତି ଅନୁସାରେ ମାଧବ ସ୍ୱୟଂ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ କୁନି ଜଗନ୍ନାଥ ମାଧବ ଆଜିଠାରୁ ଶ୍ରୀଲକ୍ଷ୍ମୀଙ୍କର ମନ୍ଦିରରେ ଯାଇ ସାତ ଦିନ ପର୍ଯ୍ୟନ୍ତ ବନ୍ଧା ହୋଇ ରହିବେ ସାତ ଦିନ ପରେ ମାଧବ ମୂର୍ତ୍ତି ମୁକ୍ତ ଲାଭ କରି ସିଂହାସନ ଉପରକୁ ଆସିବେ ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର କୁମାର ପୂର୍ଣ୍ଣିମାର ଅବସରରେ ଏହି ସମସ୍ତ ବିଧିବିଧାନ ନୀତି ଅନୁସାରେ ସମସ୍ତ ନୀତି ସମ୍ପନ୍ନ ହୋଇଥାଏ ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ମରଣ କରିବା ଚିନ୍ତନ କରିବା ସମସ୍ତ ବ୍ୟକ୍ତିମାନଙ୍କର ପରମ ଧର୍ମ ପରମ କର୍ତ୍ତବ୍ୟ ଅଟେ।